ଭାରତୀୟ ସଙ୍ଗୀତର କୋକିଳକଣ୍ଠୀ ଲତା ମଙ୍ଗେଶକର। ଏସବୁ ତାଙ୍କ ପିଲାଦିନ ଓ ଯୁବା ବୟସର ଫଟୋ। କେତେ ଶାନ୍ତ ଆଉ କେତେ ସରଳ ଏ ଚେହେରା। ସେତେବେଳେ ହୁଏତ କେହି ଜାଣିନଥିବେ ଭାରତୀୟ ସଙ୍ଗୀତକୁ ଏହାଙ୍କ ଅବଦାନ ପାଲଟିଯିବ ଅତୁଳନୀୟ। ମସିହା ସେପ୍ଟେମ୍ବର ମାସ 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ କୋକିଳକଣ୍ଠୀ ଲତା ମଙ୍ଗେଶକର। ବାପା ଦୀନନାଥ ମଙ୍ଗେଶକର ଥିଲେ ତାଙ୍କ ସମୟର ଜଣେ ଜଣାଶୁଣା ଶାସ୍ତ୍ରୀୟ ସଙ୍ଗୀତ ଗାୟକ। ସେ ମଧ୍ୟ ଥିଲେ ଏକ ଥିଏଟର କମ୍ପାନୀର ମାଲିକ। ମାତ୍ର 5 ବର୍ଷ ବୟସରୁ ଦୀନନାଥ ଝିଅ ଲତାଙ୍କୁ ସଙ୍ଗୀତ ଶିକ୍ଷା ଦେବା ଆରମ୍ଭ କରିଦେଇଥିଲେ। ସେ ସମୟରେ ବାଳିକା ଲତା ଅମନ ଅଲି ଖାନ ସାହେବ ଏବଂ ଅମାନତ ଖାନଙ୍କ ପରି ପ୍ରସିଦ୍ଧ ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। କୁହାଯାଏ ସେହି ଅଳ୍ପ ବୟସରେ ବି କାଳେ ଲତାଙ୍କର ସଙ୍ଗୀତ ସାଧନା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଲତା ମଙ୍ଗେଶକରଙ୍କର ବଲିଉଡ୍ ଏଣ୍ଟ୍ରି ଏକ ଅସୁବିଧା ସମୟରେ ହୋଇଥିଲା ବୋଲି ସେ ନିଜେ ବିଚାର କରନ୍ତି। ନିଜକୁ ପ୍ରମାଣିତ କରିବାକୁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ପ୍ରାୟ 1940 ମସିହା ବେଳକୁ ଯେତେବେଳେ ସେ ବଲିଉଡରେ ଗୀତ ଗାଇବାକୁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ସେ ସମୟରେ ହେଭି ବାସ୍ ତଥା ନାଜାଲ ଭଏସରେ ଗୀତ ଗାଇବା ଏକ ଷ୍ଟାଇଲ ଥିଲା ଏବଂ ଏଥିରେ ନୂର ଜାହାନ ଓ ଶମଶାଦ ବେଗମଙ୍କ ପରି ଗାୟିକା ଖୁବ୍ ଲୋକପ୍ରିୟ ହୋଇପାରିଥିଲେ। ତେଣୁ ଲତାଙ୍କୁ ଅନେକ ଜାଗାରେ ନିରାଶ ହେବାକୁ ପଡ଼ିଥିଲା। କୁହାଯାଇଥିଲା ତାଙ୍କ କଣ୍ଠ ଖୁବ୍ ହାଇ ପିଚ୍ ଏବଂ ସରୁ। ବଲିଉଡରେ ଏପରି ବିଫଳତା ଭିତରେ ଏହି ସମୟରେ ଘଟିଲା ଆଉ ଏକ ଅଘଟଣ। 1942 ମସିହାରେ ପରଲୋକ ଗମନ କଲେ ଲତାଙ୍କ ବାପା ଦୀନନାଥ ମଙ୍ଗେଶକର। ବଡ଼ ସନ୍ତାନ ହିସାବରେ ପୁରା ପରିବାରର ଦାୟିତ୍ୱ ଆସିଗଲା ଲତାଙ୍କ ଉପରକୁ। ତେଣୁ ସେ 1942ରୁ 1948 ମସିହା ପର୍ଯ୍ୟନ୍ତ ବାଧ୍ୟ ହୋଇ ଟଙ୍କା ରୋଜଗାର କରିବାକୁ ଚଳଚ୍ଚିତ୍ରଗୁଡ଼ିକରେ ଅଭିନୟ କରିବା ଆରମ୍ଭ କରିଥିଲେ। ପାଖାପାଖି 8ଟି ହିନ୍ଦୀ ଓ ମରାଠୀ ଫିଲ୍ମରେ ସେ ଅଭିନୟ କରିଥିଲେ। ଆଉ ଏକ ମରାଠୀ ଫିଲ୍ମରେ ସେ ଜୀବନର ଯେଉଁ ପ୍ରଥମ ଫିଲ୍ମ ଗୀତଟି ଗାଇଥିଲେ, ତାହା ମଧ୍ୟ ଫିଲ୍ମ ରିଲିଜ୍ ହେଲା ବେଳକୁ କଟିଯାଇଥିଲା। ତେବେ 1948 ମସିହାରେ ମଜବୁର ଫିଲ୍ମରେ ସେ ନିଜର ପ୍ରଥମ ଚଳଚ୍ଚିତ୍ର ସଙ୍ଗୀତ ଗାନ କରିଥିଲେ। ଗୁଲାମ ହାଇଦରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସେ ଏହି ଗୀତଟି ଗାଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଗତ 50 ବର୍ଷ ଧରି ସେ ବଲିଉଡ୍ ଫିଲ୍ମରେ ନରଗିସଙ୍କ ଠାରୁ ପ୍ରୀତି ଜିଣ୍ଟାଙ୍କ ପର୍ଯ୍ୟନ୍ତ କେତେ କେତେ ହିରୋଇନଙ୍କ ପାଇଁ କଣ୍ଠଦାନ କରିଛନ୍ତି। 1948ରୁ 1987 ମସିହା ଭିତରେ ଲତା ମଙ୍ଗେଶକର 20ଟି ଭାଷାରେ 30,000ରୁ ଅଧିକ ଗୀତ ଗାଇସାରିଥିଲେ, ଯାହାକି ଏକ ବିରଳ ବିଶ୍ୱ ରେକର୍ଡ ବୋଲି ବିବେଚିତ ହୋଇଥାଏ। ଏବେ ତାଙ୍କ ଗୀତ ସଂଖ୍ୟା 50,000 ଛୁଇଁଲାଣି ବୋଲି କୁହାଯାଉଛି। ତାଙ୍କ ସାନ ଭଉଣୀ ଆଶା ଭୋଁସଲେ ମଧ୍ୟ ଜଣେ ସୁପ୍ରସିଦ୍ଧ ଗାୟିକା, ଯିଏକି ଦିଦିଙ୍କ ପରେ ପରେ 1950 ମସିହା ବେଳକୁ ଗୀତ ଗାଇବା ଆରମ୍ଭ କରିଥିଲେ। ଭାରତୀୟ ସଙ୍ଗୀତର କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ଜନ୍ମଦିନ ଅବସରରେ ଓଟିଭି ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଓଟିଭି।